प्रतिज्ञा न्यूज को देखा सबुठ बड़ खबर जहाँकि केन्द्रापड़ा जिला पुलिस प्रशासन एक अभावन एवं अति लज्जाजनक घटना जो घटना नहीं बारंबार हो खबर प्रसारण हेले पुलिस विभाग को नहीं उठला अनेक प्रश्न पदार पड़ा पुलिस परिवापणिया जहां को नहीं पूरा केन्द्रापड़ा जिले में है चर्चा जे प्रतिज्ञा टीवी को भय कहीं पुलिस जिला प्रशासन एवं राजनेता प्रतिज्ञा टीवी को कहीं भय करुंव कहीं प्रतिज्ञा टीवी विरुद्ध बारंबार लगा मिथ्यारोप जेतेबेले प्रतिनिधि नाँ मिथ्या आरोप लगा तो तुरंत हो मामला रुजु हेले प्रतिनिधि जेतेबेले अभियोग आणुछन्ती जे तांको ऊपर आक्रमण करा तो ठीक विगत एक मास भीतर चारि चारोटी विवादीय घटना घटी जाइछि एमितिकी हत्यार मध्य शिकार हेबाकू पड़ीतिला बा हत्यार षड्यंत्रर शिकार हेबाकू पड़ीतिला प्रतिनिधि को खबर प्रसारण करिवारु देइछन्ती हत्या रम तमे कोन लिखिजो भूल जारे हाथ मारेनी तमे जानथिले मु बापा एते छोटो मुंडो होइछन तमु रिप्लाई देबे अरे बाबा मु भी जानी छी ये बापा लेखा नहे किंतु ए भली सुन जानी छी तो जानी छी बापा जी देखनी को कोठो छुको आसा जा देखिबे पूरा ठीक अछि दूरिया छक हम जाय पहुंच आ आ आ सुन हेलो आसा ए दूरी हां अरे हां सुन जो हां ये सुने सुन रे पसी जीवो तू तो बाबा रे व्यस्त होनी आसा समिति घटना को नहीं सदर थाना होता अभियोग अभियोग सत गत उन्नीस एक बोध पंदर दिन आज को पूरी गला अभियोग अभियोग कौन कार्यानुष्ठान सन्देह घेर रही नाली फिता तले चपी रही फाइल तो अंपटे घटना आसला सामना को शेष मुहूर्त में हाथ टेकी देला पुलिस जे न्याय देवाई से अक्षम कारण ए प्रतिज्ञा टीवी कला अनुसंधान जे राजनेता हाथ मुठार आईन बा राजनेता बंधा पड़ी आईन जहां को नहीं पुलिस विभाग एवं निष्क्रिय एवं पुलिस विभाग कौन कार्यानुष्ठान नाक जदि चेष्टा कर तो राजनेता चाप पड़ी सेमती घटना सामना को आसी जहां कि अति संवेदनशील एवं अति लज्जाजनक घटना जे एटी आईन बंधा पड़ी राजनेता पाखे जहां मुख्य प्रसंग आज रही प्रतिज्ञा टीवी जहां को नहीं सीधा सख भाव में कह रखु केन्द्रापड़ा जिला 2018 मसीहा जहां थी अति संवेदनशील सबुठ बड़ घटना पीडीएस घोटाला छतुआ घोटाला एक विषाक्त छतुआ नवजात शिशु को दि जाऊला जहां पूरा खुलासा कर प्रतिज्ञा टीवी पीडीएस घोटाला जहां पूरा सांघातिक घोटाला सहित जड़ित तृतीय महिला से घटना सामना को आनी प्रतिज्ञा टीवी जहां को नहीं पीडीएस घोटाला घटन जिते पर्दाफाश होता तो एक मिछ मामला प्रशासनिक पुलिस अधिकारी एवं से पीडीएस माफिया ठिकादार भागीरथी सह आनी ड्राविस थाना अन्य जन व्यक्ति नाँ जन व्यक्ति सहायतार गणप्रतिनिधि नाँ अभियोग अभियोग को मामला रुजु कर पुलिस हेले भूली जाता से अभियोग कौन थी तथ्य पुलिस पाखे ना सेमती किसी तथ्य जो तथ्य को से रोक लग पुलिस मिथ्या अभियोग पूरा मामला कर रुजु जे एसएसटी आक्ट लगवास बंधुक लग प्रतिनिधि देखाई गाड़ी ड्राइवर को एमती संगीन घटन छंदि दिगला जो घटना महंगा पड़ा ड्राविस पुलिस थाना अधिकारी को यहीपाई जे घटना थी मिछ तो ठीक यार दुई दिन पर आरंभ हो गला एक ब्लू प्रिंट एक सांघातिक षड्यंत्र प्रतिज्ञा टीवी प्रतिनिधि को हत्या करवा कौन से एक मिछ मामलें पुणी फसवाई चलला उद्यम गत 19 तारीख दिन मानवर अदालत जमीन मंजूर होगापर प्रतिनिधि सदर थाना को बा पांच नंबर को जातीय राजपथ को जाउथिबा समय पछपटु धक्का देथिला एक इनोवा गाड़ी जो गाड़ी नंबर मध्य दिया जाइथिला पुलिस को एमती कि जो छह व्यक्ति थे से व्यक्ति नाँ से सीधा सड़क होता अभियोग खाली से नुहे या पूर्व आउ एक घटना छतुआ को नहीं घटीगला पूरा जिलापा कार्यालय परिसर में जनमंगल शिशु कल्याण विभाग अधिकारिणी एभली दवांगीर डायलग मारे सते जमी आईन होकर जड़े महिला और अंपटे वयस्का एमती जड़े प्रतिनिधि को दौंती बलात्कार बा रेप केस रे फसाई देवी जहाँकि अति लज्जाजनक घटना जड़े सरकारी पदाधिकारी जड़े सरकारी अधिकारी जहां प्रतिक्रिया खोजा जाऊँच से प्रतिक्रिया रखुं बलात्कार से फसाई देवी से भी एक प्रसंग जहाँ को नहीं टाउन थाना है मामला रुजु यापर पुणी आरंभ हो गला माफिया राज माफिया चलला आहरी सांघातिक ब्लू प्रिंट जोबले सब दिग्वर हार मानिले तो प्रतिज्ञा टीवी मार्सागाई पटपुरा प्रतिनिधि पिनाकी सामंतराय जे रही घर उपरकू है अतर्कित आक्रमण एमती कि गाड़ी को बाघ प्रतिज्ञा टीवी लाइव गाड़ी को अचानक आक्रमण करने भंगारुजा करा गला पटपुरा थाना है अभियोग तो ए अभियोग
ଥରେ ହୋଇଥିଲା ସତ, ହେଲେ ଏହା ପୂର୍ବରୁ ଆହୁରି ଅନେକବାର ଧମକ ମଧ୍ୟ ଆସିଥିଲା। ହେଲେ ଅଭିଯୋଗ ପରେ ଅଭିଯୋଗ ହୋଇଚାଲିଛି, ହେଲେ ପୋଲିସ କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି। ତ ଏହାର କାରଣ ଭାବେ ସ୍ପଷ୍ଟ ହୋଇଛି ଯେ କି ପୋଲିସ ସେଠି ସିଧାସଳଖ ଭାବରେ ହାତ ଟେକି ଦେଇଛି ଯେ କାର୍ଯ୍ୟାନୁଷ୍ଠାନ ଏବେ ନେବା ସମ୍ଭବ ନୁହେଁ, ଏଥିପାଇଁ ଯେ ରାଜନେତାଙ୍କ ପାଖରେ ବନ୍ଧା ପଡ଼ିଛି ଆଇନ। ଅନେକ ରାଜନେତାମାନେ ଚାପ ପକାଉଛନ୍ତି ଘଟଣାକୁ ଚପାଇ ଦେବାକୁ, କାରଣ ଏଇଥିପାଇଁ ଯେ ସମସ୍ତ ରାଜନେତାଙ୍କର ଏଥିରେ ସମ୍ପୃକ୍ତି ରହିଛି। ଏମିତିକି ପ୍ରଥମେ ଆସିଛନ୍ତି ପାଟକୁରାର ବିଧାୟକ ବେଦପ୍ରକାଶ ଅଗ୍ରୱାଲା, ଯାହାଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଯେ ବେଦପ୍ରକାଶ ଅଗ୍ରୱାଲାଙ୍କ ଅକ୍ତିଆରରେ କିଛି ଥାନା ରହିଛି, ଯେଉଁ ଥାନାଗୁଡ଼ିକ ବେଦପ୍ରକାଶ ଅଗ୍ରୱାଲାଙ୍କ ନିର୍ଦ୍ଦେଶରେ କାମ କରୁଥିବା ନେଇ ଏବେ ସାଧାରଣରେ ଚର୍ଚ୍ଚା ଧରିଥିଲା ବେଳେ ପ୍ରତିଜ୍ଞା ଟିଭିର ପ୍ରତିନିଧିମାନଙ୍କ ଉପରେ ଏଭଳି ଆକ୍ରମଣ ବା ସତ ସାମ୍ନାକୁ ଆଣିବା ତାହା ଥିଲା ଯେତେବେଳେ ପ୍ରତିଶ୍ରୁତିବଦ୍ଧ। ତ ଏ ପ୍ରତିଶ୍ରୁତି ବା ପୁରା ସତ ଘଟଣା ପୁରା ପ୍ରମାଣ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା, ତ ଗୋଟେ ପଟେ ପୋଲିସ ସେଠି ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି, ହେଲେ ପ୍ରତିନିଧିଙ୍କ ନାଁରେ ଯେତେବେଳେ ମିଛ ଅଭିଯୋଗ ଆସୁଛି ସେତେବେଳେ 2 ଘଣ୍ଟାରେ ବି ମାମଲା ରୁଜୁ କରୁଛି ପୋଲିସ। ଏମିତିକି ସାଂଘାତିକ ତଥ୍ୟ ବି ଲାଗିଥିଲା ଯେଟି ଏମିତି ଟଙ୍କା ମୁହଁରେ ପଡ଼ିଯାଇଥିଲେ ଡେରାବିସିର ସୁଧୀର ବାବୁ, ଯାହାଙ୍କୁ ନେଇ ଜୋର ଧରିଥିଲା ଚର୍ଚ୍ଚା, ଯେ ନିଜର ବରିଷ୍ଠ ପଦାଧିକାରୀଙ୍କ ନାଁ ବି ଜାଣିନଥିଲେ। ଏମିତିକି ସିଡି ବନାଇବା ବେଳେ ଲେଖିଦେଇଥିଲେ ଯେ ଘଟଣାର ତଦନ୍ତ କରିବେ ଆରଏଲ ପଣ୍ଡା SDPO ନୂଆପଡ଼ା, କେନ୍ଦ୍ରାପଡ଼ାକୁ ଭୁଲିଗଲେ ନୂଆପଡ଼ା। ଏଥିପାଇଁ ତାଙ୍କ ସାମ୍ନାରେ ଥିଲା କିଛି 500 ଟଙ୍କିଆ ପୁରା ଗାନ୍ଧି ନୋଟ, ଯାହାକି ସେଠି ପୋଲିସର ବର୍ଦ୍ଧି ଉପରେ ଉଠିଥିଲା ପ୍ରଶ୍ନ। ଖାଲି ସେତିକି ନୁହେଁ, ଅନେକ ସାଂଘାତିକ ସଙ୍ଗୀନ ଘଟଣା ଗୋଟିଏ ମାସରେ ଘଟିଯାଇଛି, ଯାହା ପ୍ରତିଜ୍ଞା ଟିଭି କରି ଦେଖାଇଛି ଏବଂ ତାହା ଜାରି ବି ରଖିବ, ଏ ପ୍ରତିଶ୍ରୁତି ବି ଦିଆଯାଉଛି। ଏଥିପାଇଁ ଯେ ଘଟଣା ଘଟିଛି ମାମଲା ବି ଦିଆଯାଇଛି, ହେଲେ ମାମଲା କେବଳ ରୁଜୁ ହୋଇଛି ସତ, ହେଲେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି, ଯାହାକୁ ନେଇ ଆଜିର ବଡ଼ ବିତର୍କ ଯେ ରାଜନେତାଙ୍କ ହାତରେ ବନ୍ଧା ପଡ଼ିଛି ଆଇନ। ପୋଲିସ ନିରୁପାୟ, ଶେଷ ମୁହୂର୍ତ୍ତରେ ହାତ ଟେକି ଦେଲା କେନ୍ଦ୍ରାପଡ଼ା ପୋଲିସ, କିଏ ଦବ ନ୍ୟାୟ। ଏଭଳି ସଙ୍ଗୀନ ଘଟଣା ବା ସଙ୍ଗୀନ ଘଟଣାକୁ ନେଇ ବିଭିନ୍ନ ମହଲରୁ ଆସିଛି ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆମେ ସାମ୍ନାକୁ ନେଇ ଆସିବୁ ତା ପୂର୍ବରୁ ଶୁଣାଇ ଦେଉଛୁ ଯେ ଘଟଣା ଯେତେବେଳେ ପୁରା ସତ ତଥ୍ୟ ସାମ୍ନାକୁ ଆଣୁଛୁ, ଆମେ ବାରମ୍ବାର କହିଛୁ ଯେତେବେଳେ ପୁରା ତଥ୍ୟ ପ୍ରମାଣ ଲାଗିବ ହାତରେ ତ ଖବର କରିବୁ ପ୍ରସାର। ତ ଯେଉଁ ମାଫିଆ ଭାଗିରଥୀ ସହୁଥିଲା, ତ ପ୍ରଥମେ ଦେଇଥିଲା ତାର ପୁଅ ହତ୍ୟା ଧମକ, ଏଭଳି ଭାଷା ଅଶ୍ଳୀଳ ଭାଷାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କେବଳ ଧମକ ନୁହେଁ ଗାଳି ଗୁଲଜ ବି କରିଥିଲା, ଯାହାର ପୁରା ଅଡିଓ ରେକର୍ଡ ଆମେ ସାମ୍ନାକୁ ଆଣୁଛୁ, ଯାହାକି ପୁଅ ଦେଇଥିଲା ଧମକ, ବାପା ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ଏଭଳି ସଙ୍ଗୀନ ଅଭିଯୋଗ, ତାର 15 ଦିନ ବିତୁନି ପୁଣି ପାଟକୁରା ଥାନାରେ ହୁଏ ଅଭିଯୋଗ। ପିନାକୀ ସାମନ୍ତରାୟ ଯେ କି ଥିଲେ ପାଟକୁରାର ପ୍ରତିନିଧି, ତ ତାଙ୍କର ଅଭିଯୋଗକୁ ମଧ୍ୟ ପୁରାପୁରି ଚପାଇ ଦିଆଗଲା, 107 ଦଫା ଲାଗିବ ବୋଲି କହିଲେ ଥାନାର ସେଇ ତଦନ୍ତକାରୀ ଅଧିକାରୀ ବାବୁ ବୀରେନ, ଯେ କି 107 ଏଠି କେହି କାର୍ନିକା ଟାଣିନଥିଲେ, କେହି କାହାର ଓନି ଟାଣିନଥିଲେ, ଯାହାର ଦଫା ଲାଗୁଛି 107। ତ ସେଭଳି ଘଟଣାକୁ ନ କରିବା ପାଇଁ, ମାମଲା ରୁଜୁ ନ କରିବା ପାଇଁ ପ୍ରତିଜ୍ଞା ଟିଭି ତରଫରୁ ମଧ୍ୟ କୁହାଯାଇଥିଲା। ତ ଗୋଟିଏ ମାସରେ ବାରମ୍ବାର ଏଭଳି ଘଟଣା ଘଟିବା ଏବଂ ପ୍ରତିଜ୍ଞା ଟିଭିକୁ ଏଭଳି ବଦନାମ କରିବାର ଯେଉଁମାନେ ଷଡ଼ଯନ୍ତ୍ର କରୁଥିଲେ ସେମାନଙ୍କର ତ ମୁଖା ଖୋଲିଛି, କିନ୍ତୁ ଏବେ ଘରର ଗଣାରେ ପଡ଼ିଯାଇଛି ପ୍ରଶାସନ, କାରଣ ଏଠି ରାଜନେତାଙ୍କ ପାଇଁ କାମ କରୁଛି ପୋଲିସ ନା ଏଠି ସାଧାରଣ ଜନତାଙ୍କୁ ନ୍ୟାୟ ଦେବାକୁ ପୋଲିସ କରୁଛି କାମ, ତାହା ଏବେ ସ୍ପଷ୍ଟ ହୋଇଯାଇଛି ଯେ ଏଠି ରାଜନେତାଙ୍କ ହାତରେ ବନ୍ଧା ପଡ଼ିଛି ଆଇନ, ଯାହାକି ଶେଷ ମୁହୂର୍ତ୍ତରେ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ବି ହାତ ବାନ୍ଧି ଦେଇଛି ପୋଲିସ ଏବଂ ସିଧାସଳଖ ଭାବରେ କହି ରଖିଛି ଯେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଭୟ କରୁଛି, କାରଣ ଏଇଥିପାଇଁ ଯେଟି ରାଜନେତା ବାରମ୍ବାର ପକାଉଛନ୍ତି ଚାପ। ତ ଏଭଳି ଘଟଣାକୁ ନେଇ ଆଜିର ପ୍ରସଙ୍ଗ ଯେ ରାଜନେତାଙ୍କ ହାତ ମୁଠାରେ ବନ୍ଧା ପଡ଼ିଛି ଆଇନ, ତ ବିଭିନ୍ନ ମହଲରୁ ଆସିଛି ପ୍ରତିକ୍ରିୟା, ସବୁକିଛି ପ୍ରତିକ୍ରିୟା ଆମେ ନେଇ ଆସୁଛୁ ଆପଣଙ୍କ ସାମ୍ନାକୁ, ତା ପୂର୍ବରୁ ଶୁଣାଉଛୁ ସେଇ ଭାଗିରଥୀ ସାହୁ ଯେ କି ହତ୍ୟାର ପୁରା ବ୍ଲୁ ପ୍ରିଣ୍ଟ ରଚିଥିଲେ, ତାଙ୍କ ପୁଅ କିଭଳି ଦେଇଥିଲେ ହତ୍ୟାର ଧମକ, ଏବଂ ଏଭଳି ଧମକ ସାମ୍ନାକୁ ଆସିଲା ପରେ ବି ଆଉ କ'ଣ ବା ପ୍ରମାଣ ଥିଲା ପୋଲିସ ପାଇଁ, ତାହା ବି ସନ୍ଦେହଜନକ। ତ ସବୁକିଛି ଘଟଣା ଭିତରକୁ ଯିବା ଯେ କ'ଣ ଆସୁଛି, ଅନେକ ମତାମତ ଯେ କି କେବଳ ପ୍ରତିଜ୍ଞା ଟିଭିକୁ ଏଠି ଭୟ କାହିଁକି, ଯିବା ଘଟଣା ଭିତରକୁ। ମିଥ୍ୟା ମୁଁ ତ ଜାଣିନାହିଁ, ତଥାପି ଏଭଳି ଯଦି ହେଇଛି ଏହାକୁ ସାଂଘାତିକ ଭୁଲ ପୋଲିସ କରିଛି, ଏବଂ ରାଜନେତା ଏବଂ ପୋଲିସ ଉଭୟ ଯେ ଜିଲ୍ଲାକୁ ମିଳିଯାଇଛନ୍ତି ଏ କଥାକୁ ସ୍ପଷ୍ଟ କରୁଛି। ଯେତେବେଳେ ଅଭିଯୋଗ ହେଉଛି, ଅଭିଯୋଗ ଭିତ୍ତି କରୁଛି ପୋଲିସ, ପ୍ରମାଣ ଦିଆଯାଉଛି, ପୁରା ତଥ୍ୟ ଦିଆଯାଉଛି, ହେଲେ ସେ ଜାଗାରେ ଯଦି ମାମଲା ରୁଜୁ କରି ହାତ ବାନ୍ଧି ବସୁଛି, ରାଜନେତାମାନେ ଚାପ ପକାଉଛନ୍ତି, ଯେତେବେଳେ ପ୍ରତିନିଧିଙ୍କ ନାଁରେ ଅଭିଯୋଗ ହେଉଛି ସେତେବେଳେ ପୋଲିସ ସମୟ ଦେଉନି ମାମଲା ରୁଜୁ କରିଦେଉଛି 2 ଘଣ୍ଟାରେ। ପୋଲିସ ତ ନିଜ ବର୍ତ୍ତମାନ ପୋଲିସ ନିଜ ମର୍ଜିରେ ଚାଲିଛି, ନିଜ ମର୍ଜିରେ କହିବାକୁ ପଡ଼ିବ ନା, ତା ପଛପଟରେ କେହି ମାନେ ଅଦୃଶ୍ୟ ଶକ୍ତି ଅଛି ଯାହାକୁ ନେଇ ପୋଲିସ ଚାଲିଛି।
ଏବଂ ଜିଲ୍ଲାରେ ଏସବୁ ଘଟଣା କହିବାକୁ ଗଲେ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି କି ନାହିଁ ତାହା ନିଜେ ନିଜକୁ ଆମେ ଜାଣିବା ଦରକାର। ତେଣୁ ଏଠି ଜଣେ ଗଣମାଧ୍ୟମ ପ୍ରତିନିଧି ଯିଏ ବି ହୁଅନ୍ତୁ, ଯଦି ସତ୍ୟର ସାମ୍ନା କଲେ, ସତ୍ୟର ଖୁଲାସା କଲେ, ତାକୁ କ'ଣ ଏମିତି ଆକ୍ରୋଶର ଶିକାର ହେବାକୁ ପଡ଼ିବ? ଏମିତି ହତ୍ୟାର ବି ଧମକ ଦିଆଯାଉଛି, ତାହାର ତଥ୍ୟ ବି ଦିଆହେଉଛି, ହେଲେ ପୋଲିସ ନିରବଦଷ୍ଟା ସାଜୁଛି। ଯଦି କାଲି କିଛି ବି ଘଟେ ଏଥିପାଇଁ କିଏ ରହିବ ଦାୟୀ? ଏଥିପାଇଁ କାହାକୁ ଆମେ ଦାୟୀ କରିବା ବୋଲି ଆମ ସମାଜକୁ ଦାୟୀ କରିବା? ଆମେ ନିଜେ କେତେ ଦୂର ସଚେତନ ଏବଂ ଆମ ଲୋକମାନେ ବି କେତେ ଦୂର ସଚେତନ ଏଇଟାକୁ ସ୍ପଷ୍ଟ କରୁଛି। ତେଣୁ ଜିଲ୍ଲାରେ ଆଇନ ଶୃଙ୍ଖଳା ଅଛି ନ ଅଛି ଏ ଘଟଣାକୁ ସ୍ପଷ୍ଟ କରିବା। ତେଣୁ ଆମେ ଆମେ ଜିଲ୍ଲା ପାଇଁ କ'ଣ କରାଯାଇପାରିବ କ'ଣ ନ କରାଯାଇପାରିବ ଏ ସମ୍ପର୍କରେ କୋର୍ଟକୁ ଯିବା ଉଚିତ ହେବ ବୋଲି ମୁଁ ଭାବୁଛି। ଯଦି ତଥ୍ୟ ପ୍ରମାଣ ସହିତ ଅଛି ଜିନିଷ ତାକୁ ନେଇକରି କୋର୍ଟରେ ମାମଲା ରୁଜୁ କରିବାକୁ ପଡ଼ିବ। ତ ଏଥିରୁ ସ୍ପଷ୍ଟ ହେଉଛି, ଯଦି ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରୁଛନ୍ତି ସେ ନ୍ୟାୟ ପାଉନାହାନ୍ତି ବୋଲି ସିଧାସଳଖ କହିଲେଣି, ଏଠି ସାଧାରଣ ଲୋକେ କେତେ ନ୍ୟାୟ ପାଉଥିବେ ଆଶା କରୁଛନ୍ତି ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ? ସାଧାରଣ ଲୋକ ନ୍ୟାୟ ପାଉଛନ୍ତି ବୋଲି ଭାବୁଛନ୍ତି କି? ତା ବି ସନ୍ଦେହ ଭିତରେ ରହିଛି। ସାଧାରଣ ଲୋକ ଯିଏ ପାଉଛି ସେ ନ୍ୟାୟ କିଣୁନି ତ, ତଦନ୍ତକୁ କିଣୁନି ତ? ଯିଏ ପାଉଛି ବୋଲି ଯାହାକୁ ଆମେ କହୁଛେ ଯେ ନ୍ୟାୟ ପାଉଛି ସେ ତଦନ୍ତକୁ କିଣୁଛି ବୋଲି ମୁଁ ଭାବୁଛି। ତ ମାନେ ଏଠି ପୁରା ସ୍ପଷ୍ଟ ହୋଇଯାଉଛି ଯେ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଲାଣି ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଆଇନ ବୋଲି କିଛି ରହିବ ନାହିଁ, ଆଉ କାର୍ଯ୍ୟାନୁଷ୍ଠାନ ମାନେ କୌଣସି ଘଟଣା ଘଟିଲେ ପୋଲିସ ପାଖରେ ଅଭିଯୋଗ କରିବା ବି ବୃଥା। ଯଦି ଏଭଳି ଘଟଣା ଘଟୁଥାଏ ତାହେଲେ ଅଭିଯୋଗ କରିବା ବୃଥା ହିଁ ହେବ। ତେଣୁ ଏ ସମ୍ପର୍କରେ ସଚେତନତାର ଆବଶ୍ୟକତା ଅଛି। ଯେଉଁଦିନ ପବ୍ଲିକ ମାତିବେ, ଲୋକ ମାତିବେ, ଥାନା ଭାଙ୍ଗିବେ, ଥାନା ପୋଡ଼ିବେ, ସେଇଦିନ ହିଁ ଏହାର ମାନେ ମାନେ ଘଟଣାର ନୂତନ କିଛି ବ୍ୟବସ୍ଥା ବାହାରିବ ବୋଲି ଆଶା କରିବା। ଯଦି ଏଭଳି ଘଟଣା ବାରମ୍ବାର ଘଟେ ହୁଏ ତ ଆଶା କରାଯାଉଛି ଆଗାମୀ ଦିନରେ ସେମିତି ବି ପରିସ୍ଥିତି ସୃଷ୍ଟି ହୋଇପାରେ? ହଁ ହଁ ନିଶ୍ଚିତ, ଏଇ ଯେଉଁ ଘଟଣା ଘଟୁଛି ଯଦି ଏଇଭଳି ଘଟଣା ପ୍ରକୃତରେ ସତ୍ୟ ହେଇଥାଏ, କାଲି ଯେ ଲୋକ ରାଜରାସ୍ତାରେ ଲୋକଙ୍କୁ ବାଡ଼େଇବେ ତାହେଲେ ବି କିଛି ହେବ ନାହିଁ, ସେଇଟା କିଛି ଅସମ୍ଭବ ନୁହେଁ। କ'ଣ ରଖିବେ ଏ ନେଇ କ'ଣ ଆବଶ୍ୟକତା ରହିଛି? ଯେ ମୁଁ ଭାବୁଛି ଯଦି ଆପଣଙ୍କ ପାଖରେ ତଥ୍ୟ ବିବରଣୀ ସମସ୍ତ ଜିନିଷ ରହିଛି ଆପଣ ଏ ସମ୍ପର୍କରେ କୋର୍ଟକୁ ଯିବାର ଆବଶ୍ୟକତା ଅଛି ନ୍ୟାୟ ପାଇଁ। ତ ସେଇ ପ୍ରସଙ୍ଗ ଯେଉଁ ପ୍ରସଙ୍ଗକୁ ନେଇ ଏବେ ଚାଲିଛି ମହାବିତର୍କ, ଯେ ଆଇନ ବନ୍ଧା ପଡିଛି ରାଜନେତାଙ୍କ ହାତରେ, ତ ଶେଷ ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ପୋଲିସ ଏବେ ଯେଉଁ ହାତ ଟେକି ଦେଇଛି, ଏମିତିକି ଗଣମାଧ୍ୟମ ପ୍ରତିନିଧି ଯେଉଁ ଅଭିଯୋଗ ଆଣିଛନ୍ତି, ବିଶେଷ କରି ପ୍ରତିଜ୍ଞା ଟିଭିର ଗଣମାଧ୍ୟମ ପ୍ରତିନିଧି, ଯାହା ଆମେ ପୁରା ସ୍ପଷ୍ଟ ଭାବରେ ଦର୍ଶାଇଛୁ ଯେ ପିଡିଏସ୍ ଚାଉଳ ଏବଂ ପିଡିଏସ୍ ଘୋଟାଳାର ଯେଉଁ ବଡ଼ ଧରଣର କେନ୍ଦ୍ରାପଡ଼ାରେ 2019-18 ପାଇଁ ସବୁଠୁ ବଡ଼ ଘୋଟାଳା ଥିଲା, ତାର ପର୍ଦ୍ଦାଫାସ କରିଥିଲା ପ୍ରତିଜ୍ଞା ଟିଭି। ତ ଅନ୍ୟପଟେ ଛତୁଆ ଘୋଟାଳା, ଯାହାକୁ ନବଜାତ ଶିଶୁଙ୍କ ଜୀବନ ସହିତ ଖେଳ ଖେଳୁଥିଲେ ସରକାର, ହେଲେ ପୁରା ଦସ୍ତାବିଜ ମଧ୍ୟ ଆମେ ଦର୍ଶାଇଥିଲୁ, ଯାହାକି ଆମେ କହିନଥିଲୁ ଯେ ସରକାରୀ ଦସ୍ତାବିଜରେ ଦର୍ଶାଯାଇଥିଲା ଯେ ଏ ଛତୁଆ ହେଉଛି ନିମ୍ନମାନର, ତାହାର ମଧ୍ୟ ଖୁଲାସା କରାଯାଇଥିଲା, ଯେଉଁଥିପାଇଁ କି ଆକ୍ରୋଶମୂଳକ ଭାବରେ ପ୍ରଥମେ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ଡ୍ରାବି ସ୍ଥାନରେ ମିଥ୍ୟା ଅଭିଯୋଗ, ଏହାପରେ ଯେତେବେଳେ ଗଣମାଧ୍ୟମଙ୍କୁ ଆକ୍ରମଣ ଏବଂ ଜଣେ ପିଡିଏସ୍ ମାସିଆ ଯିଏ ରହିଥିଲେ ଭାଗିରଥି ସାହୁ, ତାଙ୍କ ପୁଅ ସିଧାସଳଖ ଯେଉଁ ଦେଇଥିଲେ ହତ୍ୟା ଧମକ ଦେଉଥିଲେ, ଯେଉଁଭଳି ଧମକ ଚମକ ଦେଉଥିଲେ, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ତ ଅନ୍ୟପଟେ ପୁରା ତଥ୍ୟ ସାମ୍ନାକୁ ଆଣିଛୁ ଯେ କେଉଁଭଳି ଭାବରେ ପାଟକୁରାର ଆମର ଯେଉଁ ପ୍ରତିନିଧି ରହିଥିଲେ ପିନାକୀ ସାମନ୍ତରାୟ, ତାଙ୍କ ଆମର ଯେଉଁ ଅଫିସ ପ୍ରତିଜ୍ଞା ଟିଭିର ଲାଇଭ ଗାଡ଼ି ରହିଥିଲା ତାକୁ ମଧ୍ୟ ଭଙ୍ଗାରୁଜା କରିବାକୁ ନେଇ ପାଟକୁରା ଥାନାରେ ଅଭିଯୋଗ, ସଦର ଥାନାରେ ମାମଲା ଏବଂ ଟାଉନ ଥାନାରେ ମଧ୍ୟ ଏଭଳି ଅଭିଯୋଗ ହୋଇଛି ଯେତେବେଳେ ଛତୁଆ ଘୋଟାଳାକୁ ନେଇକି ଆମେ ପ୍ରସାରଣ କରିଥିଲୁ। ତ ଅନେକ ଥାନାରେ ଏଇ ଅଭିଯୋଗ ହେଇଛି। ତ ଯେତେବେଳେ ଗଣପତି ପ୍ରତିନିଧିମାନେ ଏ ଅଭିଯୋଗ କରିଛନ୍ତି ତ ଦୀର୍ଘ ଦିନ ବିତି ଯାଇଛି, କେବଳ କେଉଁଠି ମାମଲା ରୁଜୁ ହେଇଛି ତ କେଉଁଠି ହେଇନାହିଁ, ତ କେଉଁଠି ପୋଲିସ କହୁଛି ଯେ ଆଉ ଏଠି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ନାହିଁ କାହିଁକିନା ରାଜନେତାଙ୍କର ଚାପ ରହୁଛି। ତ ଏଠି ଆମେ ସେଇ ପ୍ରସଙ୍ଗ ରଖିଛୁ ଯେ ରାଜନେତାଙ୍କ ଚାପରେ କେନ୍ଦ୍ରାପଡ଼ା ପୋଲିସ। ତ ଆପଣ ଆମ ସହିତ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବଜରଙ୍ଗ ଦଳ ରାଜ୍ୟ ସୁରକ୍ଷା ପ୍ରମୁଖ ହିମାଂଶୁ ଭୂଷଣ ଦାସ। ସୁଶୀଳ ଦାସ, କ'ଣ ରଖିବେ ପ୍ରତିକ୍ରିୟା ଯେ କେନ୍ଦ୍ରାପଡ଼ାବାସୀଙ୍କୁ ଆଶା କରୁଛନ୍ତି ଏଥର ନ୍ୟାୟ ମିଳିବ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ସୁରକ୍ଷିତ ନୁହନ୍ତି ସେମାନଙ୍କୁ ନ୍ୟାୟ ମିଳୁନି, ତ ଆପଣ ଆଶା ରଖୁଛନ୍ତି ଯେ କେନ୍ଦ୍ରାପଡ଼ାବାସୀଙ୍କୁ ଏଠି ନ୍ୟାୟ ମିଳିବ? ବହୁତ ଦିନ ଧରି କେନ୍ଦ୍ରାପଡ଼ାରେ ଯୋଉ ଚାଲିଥିବା ଅରାଜକତା ଦୁର୍ନୀତି ଏସବୁ ବିରୁଦ୍ଧରେ ବହୁତ ବେଳେ ରାଜନୈତିକ ଚାପ ରହୁଛି ପୋଲିସ ଉପରେ, କିନ୍ତୁ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କେବଳ ଏତିକି କଥା କହିବି ଯେ ଆମର ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନକୁ ଯେ ସେ ତୁରନ୍ତ ଭାବରେ ଏଇ ଯୋଉ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଯୋଉଭଳି ଭାବରେ ଆକ୍ରମଣ ହଉଛି ସେ ଆକ୍ରମଣର ତାର ତୁରନ୍ତ ଭାବରେ ଯଥାଶୀଘ୍ର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଏଇଭଳି କରିବା ଦ୍ୱାରା ଗଣମାଧ୍ୟମଙ୍କର ମୁହଁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି ଏବଂ ଯୋଉ ରାଜନୈତିକ ନେତାମାନେ ଏଇଭଳିଆ ଚାପ ପକେଇକିରି ସତ୍ୟକୁ ଚାପିବାକୁ ଚେଷ୍ଟା କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଦିନେ ଲୋକମାନେ ତାଙ୍କୁ ଚାପିବେ
ଆଉ ତେଣୁ ଆପଣଙ୍କର ମିଡିଆ ମାଧ୍ୟମରେ ମୁଁ କେବଳ ଏହା କହିବାକୁ ଚାହୁଁଛି ଯେ ପୋଲିସ ଏ କଥାର ହସ୍ତକ୍ଷେପ ତୁରନ୍ତ କରୁ ଏବଂ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରୁ ଏବଂ ଆର ତଦନ୍ତ ଦଣ୍ଡ ଦେଉ। କାହା ପାଖରେ ଗଣମାଧ୍ୟମ ଏଠି ଯୋଉ ସବୁଠୁ ବଡ ପ୍ରଶ୍ନ ହଉଛି, ଯେତେବେଳେ ଗଣମାଧ୍ୟମ ଏଠି ସିଧାସଳଖ ଭାବରେ ଖବର ପ୍ରସାରଣ କରିଛି, ପୁରା ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାଇଛି ଏବଂ ଯାହାଙ୍କର କୁହାଯାଉଛି କେନ୍ଦ୍ରାପଡ଼ାର ଯିଏ ହେଭିୱେଟ୍ ନେତା ରହିଛନ୍ତି ଅତନୁ ସୁରେଶ ନାୟକ, ଯାହାଙ୍କର ତୃତୀୟ ମହଲାରେ ବେଶ ଦମଦମା ରହିଛି, ତାଙ୍କୁ ମଧ୍ୟ ନେଇ ଖବର ପ୍ରସାରଣ କରାଯାଇଛି। ଏଠି ପ୍ରତିଜ୍ଞା ଟିଭି କାହାରିକୁ ବ୍ୟକ୍ତିଗତ ଭାବରେ ସମାଲୋଚନା କରି ନାହିଁ, କେବଳ ସତ ସାମ୍ନାକୁ ଆଣିଛି, ଯାହାକି ସତ ବୋଲି ପ୍ରମାଣିତ ହେଇଛି ଏବଂ ସତ ବୋଲି ପ୍ରମାଣିତ ହେବା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ପାଲଟା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଉଛି, ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାର ପୁରା ତଥ୍ୟ ଦିଆଗଲା ସଦର ଥାନାକୁ। ଅନ୍ୟପଟେ ପାଟକୁରାରେ ଯୋଉ ପ୍ରତିନିଧି ରହିଛନ୍ତି ପିନାକୀ ସାମନ୍ତରାୟ, ଯୋଉ ପ୍ରତିଜ୍ଞା ଟିଭିର ଲାଇଭ୍ ଗାଡ଼ିକୁ ଦିନ ରାତି ଅଧରେ ଭାଙ୍ଗି ଦିଆଗଲା ଏବଂ ତାଙ୍କୁ ମଧ୍ୟ ହତ୍ୟା ଧମକ ଦିଆଗଲା, ଏ ନେଇ ମଧ୍ୟ ପାଟକୁରା ଥାନାରେ ଅଭିଯୋଗ ହେଲା, ଟାଉନ ଥାନାରେ ମଧ୍ୟ ଅଭିଯୋଗ ହେଲା। ତ ଅଭିଯୋଗ ହେଇଛି, ମାମଲା ରୁଜୁ ହେଇଛି, ତଦନ୍ତ ଚାଲିଛି, ଶେଷ ମୁହୂର୍ତ୍ତରେ ହାତ ଟେକି ଦେଇଛି ପୋଲିସ ଯେ ଆଉ କାର୍ଯ୍ୟାନୁଷ୍ଠାନ ପାଇଁ ସେ ସେତିକି ତ୍ୱରାନ୍ୱିତ ନୁହେଁ। ଏଥିପାଇଁ ଯେହେତୁ ରାଜନେତାଙ୍କର ଏଠି ଚାପ ରହୁଛି, ଏଠି ପୋଲିସ ରାଜନେତାଙ୍କ ପାଇଁ କାମ କରୁଛି ତ ନା ସାଧାରଣ ଲୋକଙ୍କ ପାଇଁ କାମ କରୁଛି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ତ ସେଠି ଆଶା କରୁଛନ୍ତି ଯେ ପର୍ଟିକୁଲାରି ଆମେ କହି ରଖୁଛୁ ପ୍ରତିଜ୍ଞା ଟିଭିକୁ ଏଠି ଭୟ କାହିଁକି କରୁଛି ପ୍ରଶାସନ, କାହିଁକି ସାମ୍ନା କରୁନି, କାହିଁକି ଏଇ ଯୋଉ ମିଛ ମାମଲା କରୁଛି ଯେତେବେଳେ ପ୍ରତିନିଧିଙ୍କ ନାଁରେ, ତ ଯେତେବେଳେ ପ୍ରତିନିଧିଙ୍କ ତରଫରୁ ହଉଛି ଅଭିଯୋଗ ତଥ୍ୟକୁ ନେଇକରି ସେତେବେଳେ କାହିଁକି ପୋଲିସ ଚୁପ୍ ରହୁଛି ଏବଂ ରାଜନେତାଙ୍କର ଚାପ ରହୁଛି। କେବଳ କେନ୍ଦ୍ରାପଡ଼ାରେ ଗୋଟିଏ ଜିନିଷ ଆମେ ଦୀର୍ଘ ଦିନ ଧରି ଲକ୍ଷ୍ୟ କରିଛୁ, କେନ୍ଦ୍ରାପଡ଼ାରେ ରାଜନେତା ମାନଙ୍କର ପୋଲିସ ପ୍ରଶାସନ ଉପରେ ଏତେ ମାତ୍ରାରେ ଚାପ ରହୁଛି ଯେ ସତ୍ୟକୁ ସବୁବେଳେ ଦବେଇବାକୁ ଚେଷ୍ଟା କରାଯାଉଛି। ବହୁତ ଦିନ ଆଗରୁ ବିଭିନ୍ନ କେସ୍ ହଉ, ସେ କୌଣସି ପ୍ରକାର ସେ ମାନେ ଆପଣଙ୍କର ଛତୁଆ କେସ୍ ହଉ, ଆଉ PDS ଚାଉଳ କେସ୍ ହଉ, ବାଲି ଖାଦାନ କେସ୍ ହଉ, କୌଣସି ବି କେସ୍, ଯେତିକି କେସ୍ ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସିଛୁ, ସେ ମୂଷା ମୃତ୍ୟୁ ଘଟଣା ହଉ, କୌଣସି ବି ଘଟଣା ହଉ, ଯେତିକି କେନ୍ଦ୍ରାପଡ଼ାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏବଂ କିଛି ରାଜନେତା ମାନଙ୍କର ଏଇଭଳି ଭାବରେ ପ୍ରଭାବ ରହିଛି ଯୋଉ ପ୍ରଭାବରେ ପୋଲିସ ତା ନିଜ ଇଚ୍ଛା ଅନୁସାରେ କାମ କରିପାରୁନାହିଁ। ତେଣୁ ପୋଲିସ ପ୍ରଶାସନ ଜନସାଧାରଣଙ୍କ ପାଇଁ ଅଛି, ଆଉ ଜନସାଧାରଣଙ୍କର କାମ କରିବା ଦରକାର, ନେତାମାନଙ୍କର ଗୁଲାମୀ କରିବା ଦରକାର ନାହିଁ। ଆଉ ଦ୍ୱିତୀୟ ବିଷୟ ହେଉଛି ଯେ ଆପଣଙ୍କର ଯୋଉ ଗାଡି ଫାଡି ଭଙ୍ଗା ହେଇଥିଲା, ସେ ତାର ଦୃଶ୍ୟ ମଧ୍ୟ ମୁଁ ଦେଖିଥିଲି, ସେ ଦୃଶ୍ୟ ଅତି ମାନେ ଭୟଙ୍କର ଥିଲା, ତାକୁ ପୋଲିସ ଏ କଥାକୁ ସତ୍ୟାସ ତଦନ୍ତ କରିବା ଦରକାର, ଆଉ କୌଣସି ରାଜନେତା ମାନଙ୍କର ଚାପରେ ନ ପଡିକି ଏ କଥା ତୁରନ୍ତ କରିବା ଦରକାର। ସେଠି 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 ପାଟକୁରା ଥାନାରେ ଯୋଉ ଅଭିଯୋଗ ହେଇଛି ସେ ଗାଡିକୁ ନେଇକି, ଗାଡି ପ୍ରତିଜ୍ଞା ଟିଭିର ଯୋଉ ଲାଇଭ୍ ଗାଡିକୁ ଭଙ୍ଗା ଯାଇଛି ଯେତେବେଳେ ଅଭିଯୋଗ ହେଇଛି, ତ ବଡ ଦୁଃଖର କଥା ସେଠି ଗୋଟେ ପଟେ ଅଭିଯୋଗ ପହଞ୍ଚିନି ଥାନାରେ, ତ ଏଠି ତଦନ୍ତ ଆରମ୍ଭ କଲେଣି IO ଯେ ଆସିକି ଥିଲେ ବୀରେନ ଦାସ, ତ ଯେତେବେଳେ ଅଭିଯୋଗ ପହଞ୍ଚୁଛି ଥାନାରେ ସେତେବେଳେ IIC କହୁଛନ୍ତି ଯେ ଅଭିଯୋଗକୁ ଭିତ୍ତି କରିନଥିଲେ, ଯାହାକୁ ନେଇକି ଆମେ SDPO ଶ୍ରୀଯୁକ୍ତ ରାଜୀବ ଲୋଚନ ପଣ୍ଡାଙ୍କୁ ଭେଟିବା ପରେ ମାମଲା ହେଇଥିଲା ରୁଜୁ। ତ ଏଠି ମାନେ ଯେମିତି ପୋଲିସର ଲାଗୁଛି କି ପୋଲିସ ବି ଛକାବନ୍ଧାରେ ରହିଛି, ପାଟକୁରା ପୋଲିସ ବି ଏଠି ଏ ଘଟଣା ସହିତ ସମ୍ପୃକ୍ତ ନାହିଁ। ଯେତିକି ଜାଣେ ଯେ କେନ୍ଦ୍ରାପଡ଼ାରେ ଯୋଉ ପୋଲିସ ମାନେ ଅଛନ୍ତି, କେହି ଖରାପ ପୋଲିସ ନୁହନ୍ତି, ଭଲ ପୋଲିସ IIC ହୁଅନ୍ତୁ, ସେ ଆମର ରାଜୀବ ଲୋଚନ ପଣ୍ଡା ହୁଅନ୍ତୁ, ମାନେ ବହୁତ ଭଲ ଅଫିସର ମାନେ, କିନ୍ତୁ ମୋର ବିଶ୍ୱାସ ଯେ ଏମାନେ କାମ କରିବେ, ନା କୌଣସି ପକ୍ଷରୁ କୌଣସି ରାଜନେତା ମାନଙ୍କର ଚାପ ରହୁଛି ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ପର୍ସନାଲି ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ନିଶ୍ଚିତ ଭାବରେ କେତେର ଅନୁଧ୍ୟାନ କରନ୍ତୁ ଏବଂ ତଦନ୍ତ କରନ୍ତୁ। ନିଶ୍ଚିତ ଭାବରେ ଆମେ ବି ସେ ପ୍ରତିକ୍ରିୟା ରଖୁଛୁ, ଆମେ ବି ସେୟା କହୁଛୁ ଯେ କେନ୍ଦ୍ରାପଡ଼ାରେ SDPO ସଦର SDPO ରହିଛନ୍ତି ରାଜୀବ ଲୋଚନ ପଣ୍ଡା ଏବଂ ସଦର ଥାନା ଅଧିକାରୀ ହୁଅନ୍ତୁ କି ଅନ୍ୟ କୌଣସି ଥାନା ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ଆମର ଯେତିକି ସମ୍ମାନ ରହିଛି, ତ ଆମେ ଅଧିକ ଭରସା ଏବଂ ବିଶ୍ୱାସ ଯାହା ରଖିଥିଲୁ ଯେ ରାଜୀବ ଲୋଚନ ପଣ୍ଡା ଥିଲେ SDPO ଏବଂ ପ୍ରତ୍ୟେକ ଘଟଣାରେ ସେ ମଧ୍ୟ ସହଯୋଗର ହାତ ବଢ଼ାନ୍ତି ଏବଂ ଏମିତିକି ସବୁବେଳେ ସେ ଚାହାନ୍ତି ଯେ ଏଠି ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ମିଳୁ। ହେଲେ ଏ ପରିପ୍ରେକ୍ଷୀରେ ଯେତେବେଳେ ପାଟକୁରା ଥାନାରେ ଏଭଳି ଘଟଣା ଘଟିଲା, ତ ଅଭିଯୋଗ ହେଲା, ତ ସେତେବେଳେ ଅଭିଯୋଗ ହେବା ପୂର୍ବରୁ ପୋଲିସ ଏଠି ଆସିକି ପହଞ୍ଚିକିରି ତଦନ୍ତ କରିବା ଏବଂ ଅଭିଯୋଗ ହବା ପରେ ପୋଲିସ ଅଭିଯୋଗକୁ ଭିତ୍ତି ନ କରିବା, ଗୋଟେ ପଟେ ଥାନା ଅଧିକାରୀ, ଗୋଟେ ପଟେ IO ବୀରେନ ଦାସ SI ରହିଛନ୍ତି, ତ SI କରୁଛନ୍ତି ଘଟଣାର ତଦନ୍ତ, ଆସିକିରି ଯେତେବେଳେ ଅଭିଯୋଗ ହେଇନାହିଁ, ପୁଣି ଅଭିଯୋଗ ହେଲା ପରେ ଥାନା ଅଧିକାରୀ ଅଭିଯୋଗ ରଖୁନାହାନ୍ତି। ଏ ଭିତରେ ଯେମିତି ଲାଗୁନି ଯେ ପୋଲିସ ଜଣାଙ୍କର ଏ ଘଟଣା ଘଟିଛି ଏବଂ ଯଦିଓ ଅଭିଯୋଗ ହେଇଛି ତ ଗାଡି ଭଙ୍ଗା ଯାଇଛି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯାହାକି ପୋଲିସ କହିଲା ଯେ 107ଟି ଦଫା ଲାଗିବ, 107ର ଦଫା ଏ ଜାଗାରେ କଣ ଆବଶ୍ୟକତା ଥିଲା? ନାଇଁ, ନିଶ୍ଚିତ ଭାବରେ କିଛି ରାଜନେତା ମାନଙ୍କର ଚାପ ରହୁଛି, କିନ୍ତୁ ପୋଲିସ ଆକୁ ନିରପେକ୍ଷ ଭାବରେ ଆକୁ ତଦନ୍ତ କରିକି ଦୋଷୀର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର ଅଛି, ନଚେତ ପୋଲିସ ଉପରେ ଭରସା ତୁଟିଯିବ ଜନସାଧାରଣ ମାନଙ୍କର। ତ ଆଉ ସମୟ ନାହିଁ, ଯେତେବେଳେ ଏଇଥିପାଇଁ ଆମେ ପ୍ରସଙ୍ଗ ରଖିଥିଲୁ ଆଜି ଯେ ମହାବାଇତର୍କ ଯେ
ଆଉ କାର୍ଯ୍ୟାନୁଷ୍ଠାନ କି ଆଉ କେନ୍ଦ୍ରାପଡାବାସୀଙ୍କୁ ଆଇନ ମିଳିବନି, ନ୍ୟାୟ ମିଳିବନି, ସ୍ପଷ୍ଟ ଆମେ ଏଥିପାଇଁ କରୁଛୁ ଯେ ଯେତେବେଳେ ସିଧାସଳଖ ଭାବରେ ଘଟଣା ସାମ୍ନାକୁ ଆସିସାରିଛି ଯେ ପୋଲିସ ଶେଷ ମୁହୂର୍ତ୍ତରେ ହାତ ଟେକି ଦେଇଛି ଯେ ଆଉ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ବା କାର୍ଯ୍ୟାନୁଷ୍ଠାନ ଏଥିପାଇଁ ନେଇପାରୁନି, ବିଭିନ୍ନ ମହଲରୁ ଚାପ ପଡୁଛି, ତାହା ମଧ୍ୟ ପ୍ରତିକ୍ରିୟା ଆସିସାରିଛି ଏବଂ ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଯଦି ଏଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଳୁନାହିଁ ନ୍ୟାୟ, ତ ସାଧାରଣ ଜନତା କେତେ ସୁରକ୍ଷିତ, ସାଧାରଣ ଜନତା କେତେ ଦୂର ନ୍ୟାୟ ପାଇବେ ପୋଲିସ ପାଖରୁ? ନିଶ୍ଚିତ ଭାବରେ କେନ୍ଦ୍ରାପଡାରେ କହିଲି ଦୁର୍ନୀତିକୁ ଚାପିବା ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। କେନ୍ଦ୍ରାପଡାରେ କୌଣସି ପ୍ରକାରର ଗୋଟେ ଭଲ କଲେକ୍ଟର ଭଲ ଏସ୍ପିଙ୍କୁ ରଖେଇ ଦିଆଯାଉ ନାହିଁ, ଆଉ ଯଦି କିଏ ରାଜନେତା ମାନଙ୍କର ବିରୁଦ୍ଧରେ ଗଲା ତାଙ୍କୁ ତୁରନ୍ତ ବଦଳି କରାଯାଉଛି। ସେଠୁ ଏଇ ଭଳିଆ ଦୁର୍ନୀତିଗ୍ରସ୍ତ ନେତାମାନେ ସେ କେନ୍ଦ୍ରାପଡା ଜିଲ୍ଲାରେ ବହୁତ ତାଙ୍କର ସଂଖ୍ୟା ବଢିଗଲାଣି, ତେଣୁ ସେମାନଙ୍କ ଚାପରେ ଆଜି ଜନସାଧାରଣ ନ୍ୟାୟ ପାଉନାହାନ୍ତି। ଆଉ ଯଦି କୌଣସି ଗଣମାଧ୍ୟମ ତାଙ୍କର ମାନେ ମୁଖାଟାକୁ ଖୋଲିବାକୁ ଚେଷ୍ଟା କରୁଛି ତ ତାଙ୍କର ସ୍ୱରକୁ ଦବାଇବାକୁ ଏମାନେ ପ୍ରଚେଷ୍ଟା କରୁଛନ୍ତି। ମୁଖା ତ ଖୋଲି ସାରିଛି, ମୁଖା ଖୋଲି ସାରିଛି, ଗୋଟେ ପ୍ରଶ୍ନ ରଖୁଛୁ, ମୁଖା ଖୋଲି ସାରିଛି କାରଣ ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ପ୍ରତିକାଣ୍ଡିବି ଗାଡିକୁ ଭାଙ୍ଗିବାରେ, ତ ସେମାନେ ସେଇ ବ୍ୟକ୍ତିମାନେ ହେଉଛନ୍ତି ଯେ କି ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କର ଯିଏ ରହିଛନ୍ତି ଡାହାଣ ହାତ ଯାହାଙ୍କୁ କୁହାଯାଉଛି, ସେ ହେଉଛନ୍ତି ବିଧାୟକଙ୍କର ରିମୋଟ କଣ୍ଟ୍ରୋଲ ବା ଯୋଉ ସାହାରା ବାଡ଼ି ପ୍ରମୋଦ ରଥ ଗୋଟେ ସଭାରେ ବସିଛନ୍ତି ଏବଂ ଯେଉଁମାନଙ୍କର ନାଁରେ ଅଭିଯୋଗ ହେଇଛି ସେମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଦ୍ୱିତୀୟତଃ ହେଉଛି ମାର୍ଶା ଘାଇ ଯିଏ ରହିଛନ୍ତି ଚେୟାରମ୍ୟାନ, ତାଙ୍କର ପୁଅ ମା ହେଉଛନ୍ତି ଚେୟାରମ୍ୟାନ, ପୁଅ କରୁଛନ୍ତି ରାଜୁତି, ଆତଙ୍କ ରାଜ ଖେଳାଇଛନ୍ତି ପତନ ସବ୍ୟସାଚୀଙ୍କ ନାଁ ନେଇ। ତ ଏଇ ଦୁଇ ଜଣଙ୍କର ପାଟକୁରା ଥାନାରେ ଚାପ ପଡିବା ହେତୁ ପୋଲିସ ନିରବଦ୍ରଷ୍ଟା ସାଧିଛି। ତ ଏଠି ନ୍ୟାୟ ଯଦି ନ ମିଳୁଛି ତ ପୁରା ସ୍ପଷ୍ଟ ଭାବରେ ତଥ୍ୟ ପ୍ରମାଣ ବି ଦିଆଯାଉଛି ହେଲେ ମାମଲା ରୁଜୁ ହେଉଛି ହେଲେ କାର୍ଯ୍ୟାନୁଷ୍ଠାନ ନାହିଁ। ନାଇଁ କେନ୍ଦ୍ରାପଡାରେ ବହୁତ ଗୁଡ଼ାଏ ଆମକୁ କାହାର ନାଁ ନେବାକୁ ଚାହୁଁନାହିଁ, କିନ୍ତୁ କେନ୍ଦ୍ରାପଡାରେ ଏଇ ଖାଲି ଏତିକି ନେତା ନୁହନ୍ତି, ବହୁତ ନେତାମାନେ ଅଛନ୍ତି ଯେଉଁମାନେ ପୁରା ଦୁର୍ନୀତି ତାଙ୍କର ଗୋଡଠୁ ମୁଣ୍ଡ ଯାକେ ବୁଡ଼ିଗଲାଣି, ଆଉ ସେ ଦୁର୍ନୀତିରେ ହିଁ ଚାଲିକି ଆସୁଛନ୍ତି ଚଳୁଛନ୍ତି ସେଇଥିରେ। ସେମାନଙ୍କ ବିରୁଦ୍ଧରେ ଗଣମାଧ୍ୟମ ମାନେ ଯୋଉଭଳି ଭାବରେ ନିର୍ଭୀକ ଭାବରେ ଲେଖନ୍ତୁ ଏବଂ ଇଏ କରନ୍ତୁ, ସେମାନଙ୍କ ସାଙ୍ଗରେ ଜନସାଧାରଣ ଅଛି, ଆମେ ବଜରଙ୍ଗ ଦଳ ତାଙ୍କ ସାଙ୍ଗରେ ଅଛି, ଆଉ କୌଣସି ଅସୁବିଧା ସମୟରେ ମଧ୍ୟ ଦଳ ତାଙ୍କ ପାଖରେ ଛିଡ଼ା ହବ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ବର୍ତ୍ତମାନ ଗାଡି ଭଙ୍ଗାଗଲା, ଏପଟେ ହତ୍ୟା ପାଇଁ ଜିଲ୍ଲା ପ୍ରତିନିଧିଙ୍କୁ ଉଦ୍ୟମ କରାଗଲା, ସବୁକିଛି ତଥ୍ୟ ପ୍ରମାଣ ଦିଆଗଲା ଏବଂ ଯେଉଁ ଧମକ ବି ଥିଲା ସେ ଧମକ ବି ଦିଆଗଲା, ତ ଏତେ ସବୁ ଘଟଣା ପରେ ବି ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେଠି ନ୍ୟାୟ ମିଳିଲାନି ବା ଗଣମାଧ୍ୟମ ପ୍ରତିନିଧି ନିଜକୁ ସୁରକ୍ଷିତ ମିଳିଲେନି, ଏମିତିକି ତାଙ୍କୁ ଯୋଉ ହତ୍ୟା ଧମକ ଦିଆଯାଇଛି, ଯଦି ବା କୋଉ ମୁହୂର୍ତ୍ତରେ କୌଣସି ଘଟଣା ଘଟେ ତ ଏଥିପାଇଁ କିଏ ରହିବେ ଦାୟୀ, କାହାକୁ ଦାୟୀ କରାଯିବ? ନାଇଁ ଆମେ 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 ଏତିକି କେବଳ ଆଶା କରୁଛୁ, ଆମର କେନ୍ଦ୍ରାପଡା ଜିଲ୍ଲାର ଯିଏ SDP ଅଛନ୍ତି ରାଜୀବ ଲୋଚନ ପଣ୍ଡା, ଜଣେ ବହୁତ ଦକ୍ଷ ଅଫିସର, ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ କଥାର ତୁରନ୍ତ ଅନୁସନ୍ଧାନ କରନ୍ତୁ ଏବଂ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଦୋଷୀ ବିରୁଦ୍ଧରେ, ଏବଂ କୌଣସି ରାଜନୈତିକ ଚାପରେ ନ ରୁହନ୍ତୁ, ତାଙ୍କ ସାଙ୍ଗରେ ଜନସାଧାରଣ ଅଛନ୍ତି ଏବଂ ସତ୍ୟର ସବୁବେଳେ ଜୟ ହେବା ଦରକାର ଏବଂ ସତ୍ୟ ସପକ୍ଷରେ ସଦାସର୍ବଦା ପୋଲିସ ରହିବା ଦରକାର, ତେଣୁ ଆମର ତାଙ୍କ ଉପରେ ବିଶ୍ୱାସ ଅଛି। ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କେବଳ ତାଙ୍କୁ ଏତିକି କହିବାକୁ ଚାହୁଁଛି ଯେ ତୁରନ୍ତ ଏଇ ବିଷୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଆମେ ବି ସେ ଆଶା ରଖିଥିଲୁ ଯେ କେନ୍ଦ୍ରାପଡା SDP ରାଜୀବ ଲୋଚନ ପଣ୍ଡା ହୁଅନ୍ତୁ କି ଆମର ପଟାମୁଣ୍ଡେଇ SDP ଯିଏ ବର୍ତ୍ତମାନ ନୂଆ କରି ଯାଇଛନ୍ତି ରଞ୍ଜନ କୁମାର ଦେବ ହୁଅନ୍ତୁ, ଯାହାଙ୍କର ଅନେକ ଅଭିଜ୍ଞତା ରହିଛି କେନ୍ଦ୍ରାପଡା ଜିଲ୍ଲା ପ୍ରତି ଏବଂ ଯାହାଙ୍କ ପାଖରୁ ନ୍ୟାୟ ମିଳିବ ବୋଲି ଲୋକେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ଅପେକ୍ଷା କରନ୍ତି, ହେଲେ ଏମିତି ପରିସ୍ଥିତି ଆଜି ସୃଷ୍ଟି ହେଇଯାଇଛି ଯେ ସେ ସମୟ ଗଡି ଯାଇଛି, ସେ ସମୟ ଆଉ ନାହିଁ ଏଇଥିପାଇଁ ଯେ ପୋଲିସ ଥାନା ଅଧିକାରୀ ଯିଏ IO ରହୁଛନ୍ତି ସିଏ ଯେତେବେଳେ ହାତ ଟେକି ଦେଉଛନ୍ତି, ଯେତେବେଳେ ଦଫା ସବୁ କିଛି ବଦଳି ଯାଉଛି, ଘଟଣା ଘଟୁଛି ଗୋଟେ ଦଫା ଲାଗୁଛି ଗୋଟେ, ତ ଏ ପରିପ୍ରେକ୍ଷୀରେ SDP ବା ଯୋଉ ରାଜୀବ ଲୋଚନ ପଣ୍ଡା ରହିଛନ୍ତି ଯାହାଙ୍କ ଉପରେ ପୁରା ପୂର୍ଣ୍ଣ ଭରସା ରହିଥିଲା ଆମର, ତ ସେ ବା କଣ କରିପାରିବେ, ଯାହାକି ଘଟଣାସ୍ଥଳରୁ ଯେଉଁମାନେ ତଦନ୍ତକାରୀ ଅଧିକାରୀ ରହୁଛନ୍ତି ସେମାନେ ଯଦି ଏଭଳି ତଦନ୍ତ କରିବେ ତ ସେଠି ପୋଲିସ ପ୍ରଶାସନ SDP ମହୋଦୟଙ୍କୁ ମଧ୍ୟ ଏଠି ସାମ୍ନାକୁ ଆଣିକିରି ଆମେ ଚାହୁଁନୁ ଦୋଷାରୋପ କରିବା ପାଇଁ, ଏଥିପାଇଁ ଯେ ଆମର ବି ଭରସା ଥିଲା ଯେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ, କିନ୍ତୁ ଏ ମୁହୂର୍ତ୍ତରେ ଯେଉଁ ଘଟଣା ଘଟିଛି ଏ ପର୍ଯ୍ୟନ୍ତ ନ୍ୟାୟ ମିଳିବା ତ ଦୂରର କଥା, ଶେଷ ମୁହୂର୍ତ୍ତରେ ପୋଲିସ ହାତ ଟେକି ଦେଲା ଯେ ରାଜନେତାଙ୍କର ଚାପ ଯୋଗୁଁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି। ତ ଯେଉଁ ରାଜନେତାମାନେ ଚାପ ଦେଉଛନ୍ତି ତାକୁ 2019 ନିର୍ବାଚନରେ ତ ସେଭଳି କିଛି ଜବାବ ମିଳିବା ନିହାତି ଦରକାର। ନିଶ୍ଚିତ ନିଶ୍ଚିତ ଭାବରେ ଯୋଉ ଯୋଉମାନେ ଏଇଭଳି କାମ କରୁଛନ୍ତି ତାଙ୍କୁ ଜନସାଧାରଣ ଦେଖୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଛନ୍ତି, ସେମାନେ କୋଉଭଳି ଦୁର୍ନୀତିରେ ବୁଡ଼ିକି ଅଛନ୍ତି ସେମାନଙ୍କୁ ଲୋକ ଜାଣିଛନ୍ତି। ନିଶ୍ଚିତ ଭାବରେ 2019 ଇଲେକ୍ସନରେ ସେମାନଙ୍କୁ ପୁରା ଦୃଢ ଜବାବ ଦେବେ ଲୋକ, ଆଉ ସେ ସମୟରେ ମଧ୍ୟ ସେମାନେ ଠିକ ବୁଝିପାରିବେ ଯେ ସେ କଣ କରୁଥିଲେ, କେନ୍ଦ୍ରାପଡା ଜିଲ୍ଲାର ମଙ୍ଗଳ କରୁଥିଲେ ନା ସେ କେନ୍ଦ୍ରାପଡା ଜିଲ୍ଲାକୁ ଗୋଟେ ତଳକୁ ତଳକୁ ନଉଥିଲେ, ତ
ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଜବାବ ମିଳିବ। ଆଉ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେତିକି ଲୋକ ମଧ୍ୟ ଏହି ଚ୍ୟାନେଲକୁ ଦେଖୁଛନ୍ତି ସେମାନେ ମଧ୍ୟ ଜାଣୁଥିବେ ଯେ ଏମାନଙ୍କର କାର୍ଯ୍ୟକଳାପ କ'ଣ ଅଛି। ତେଣୁ ଆପଣମାନେ ଆପଣଙ୍କ ପଥରେ ଆଗେଇ ଚାଲନ୍ତୁ, ଆପଣଙ୍କର ଯୋଉ ଦୁର୍ନୀତି ବିରୁଦ୍ଧରେ ଲଢେଇ ଜାରି ରହୁ। ତେଣୁ ଆମେମାନେ ଆପଣଙ୍କ ସାଙ୍ଗରେ ଅଛୁ। ବଜରଙ୍ଗ ଦଳର ରାଜ୍ୟ ସୁରକ୍ଷା ପ୍ରମୁଖ ହିମାଂଶୁ ଭୂଷଣ ଦାସ ରଖୁଥିଲେ ସେହି ପ୍ରତିକ୍ରିୟା ଯେ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ଉପରେ ରହିଛି ସମ୍ପୂର୍ଣ୍ଣ ଭରସା ଯେ ଘଟଣାକୁ ନେଇ ପୁନର୍ବାର ତଦନ୍ତ କରିବାର ଆବଶ୍ୟକତା ରହିଛି, ଘଟଣାକୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଅଭିଯୋଗକୁ ଭିତ୍ତି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ତ ଦେଖିପାରିବା କି ଏ ଘଟଣା ପରେ ରାଜୀବ ଲୋଚନ ପଣ୍ଡା ଏସ୍ଡିପିଓ କ'ଣ କରୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି ତାହା ହିଁ ସମସ୍ୟା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁତ ଦାସ। ଆମ ସହିତ ରହିଛନ୍ତି ଯୋଉ ଅଭାବନୀୟ ଘଟଣା ଘଟିଗଲା ଯାହାକି ବାରମ୍ବାର ଏ ଘଟଣାକୁ ନେଇ ଆମେ ଜିଲ୍ଲା ପୋଲିସ ପ୍ରଶାସନକୁ ଜଣାଇଥିଲୁ ଏବଂ ଜିଲ୍ଲା ପୋଲିସ ବିଭାଗର ବରିଷ୍ଠ ମୁଖିଆ ଏବଂ ଏମିତିକି ଜିଲ୍ଲା ପ୍ରଶାସକ ଏବଂ ଜିଲ୍ଲା ପୋଲିସ ରାଜ୍ୟ ପୋଲିସ କମିଶନରଙ୍କ ପାଖକୁ ମଧ୍ୟ ଲିଖିତ ଆକାରରେ ଏକ ଅନଲାଇନ୍ରେ ମଧ୍ୟ ମାମଲା ଯାଇଥିଲା ଯେ ପ୍ରତିଜ୍ଞା ଟିଭି କୁହନ୍ତି ବାସ୍ତବରେ ଯେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ପୋଲିସ ସ୍ତରରେ ବାରଣ କରାଯାଉଛି ଏବଂ ପ୍ରଶାସନ ପାଖରେ ଯେତେବେଳେ ଅଭିଯୋଗ ହେଉଛି ତ ପ୍ରଶାସନ ସେତେବେଳେ ହାତ ବାନ୍ଧି ବସୁଛି। ଅର୍ଥାତ୍ ଯେତେବେଳେ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ନାଁରେ ଅଭିଯୋଗ ଆସୁଛି ତ ସେତେବେଳେ ପୋଲିସ ପ୍ରଶାସନ ବେଶ ତତ୍ପରତାର ସହିତ ଅଭିଯୋଗକୁ ଗ୍ରହଣ କରୁଛି ଏବଂ ମାମଲା ରୁଜୁ କରିବା ସଙ୍ଗେ ସଙ୍ଗେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଲାଗି ପଡୁଛି। ତ ବର୍ତ୍ତମାନ ଗତକାଲି ରାତିରେ ଏମିତି ଏକ ସଙ୍ଗୀନ ଘଟଣା ଘଟିଛି ଯେଉଁ ଘଟଣାକୁ ନେଇ ପାଟକୁରା ମାର୍ଶାଗାଳି ବା କେନ୍ଦ୍ରାପଡ଼ାର ଯେଉଁ ପ୍ରତିଜ୍ଞା ଟିଭିର ପ୍ରତିନିଧି ରହିଥିଲେ ତାଙ୍କର ଦୁଇଟି ଇଣ୍ଡିକୋ ଗାଡ଼ିକୁ କିଛି ଦୁର୍ବୃତ୍ତ ଯାହାକି ଯେଉଁମାନଙ୍କ ସହିତ ଆଗରୁ ବତାସା ଲାଗି ରହିଥିଲା ସେମାନେ ଏହି ଦୁଇଟି ଗାଡ଼ିକୁ ଭାଙ୍ଗି ଚୁମାର କରିଥିବା ଏବଂ ଆକ୍ରୋଶମୂଳକ ଭାବରେ ଭାଙ୍ଗିଥିବାର ମଧ୍ୟ ପ୍ରମାଣ ମିଳିସାରିଛି। ତ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ପାଟକୁରା ଥାନାରେ ଅଭିଯୋଗ ହୋଇଛି ସତ, ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି ହେଲେ ଏ ତଦନ୍ତ କେତେ ଦୂର ସାପେକ୍ଷ ହେବ ୟାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ଶ୍ରୀଯୁକ୍ତ ଖଟୁଆ ଯାଇକି ରହିଛନ୍ତି ଆମ ସହିତ ଫୋନ୍ଲାଇନ୍ରେ ଯେ ସରକାରୀ ଓକିଲ ସରି ଆମର ଆଇନଜୀବୀ ରହିଛନ୍ତି ଶ୍ରୀଯୁକ୍ତ ଅନନ୍ତ ଚରଣ ଖଟୁଆ କଣ ରଖିବେ ପ୍ରତିକ୍ରିୟା? ଦୀର୍ଘ ଦିନ ହେଲା ଯେ ଯୋଉ ଅତି ସଙ୍ଗୀନ ଘଟଣା ଗୁଡାକ ଯାହାକି ତାକୁ ରାଜନୈତିକ ଚାପରେ ଚପେଇ ଦିଆଯିବା ପାଇଁ ଚେଷ୍ଟା କରାଯାଉଛି ସେଇ ଘଟଣା ଗୁଡାକୁ ପ୍ରତିଜ୍ଞା ଟିଭି ଆଉ ତାର ପ୍ରତିନିଧିମାନେ ଯେତେବେଳେ ଲୋକଲୋଚନକୁ ଆଣୁଛନ୍ତି ଆଉ ପୋଲିସ ସେ ଘଟଣାରେ ହସ୍ତକ୍ଷେପ କରୁନି ସେଥିରେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ମାନେ ଉତ୍ସାହିତ ଏବଂ ଆକ୍ରୋଶ ମୂଳକ ଭାବେ ପ୍ରତିଜ୍ଞା ଟିଭିର ପ୍ରତିନିଧିମାନଙ୍କୁ ଆକ୍ରମଣ କରିବା କରିଛନ୍ତି ଏବଂ କରିବା ପାଇଁ ମଧ୍ୟ ସବୁବେଳେ ମସୁଧା କରିଚାଲୁଥିଲେ। ସେଥିପାଇଁ ମଧ୍ୟ ପ୍ରତିଜ୍ଞା ଟିଭିର ପ୍ରତିନିଧିମାନେ ବାରମ୍ବାର ମଧ୍ୟ ପୋଲିସ ପ୍ରଶାସନକୁ ଜଣାଇଛନ୍ତି, ଜଣାଇଲା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଏବଂ ଆସାମୀ କୋଉଠି କେତେବେଳେ କୋଉଠି ଅଛି ତାକୁ କେମିତି ଧରା ହେବ ସେ ପାଇଁ ଭିଜୁଆଲ ପଠାଇବା ସହିତ ଅନୁରୋଧ କରିଥିଲେ ହିଁ ତଦନ୍ତକାରୀ ସଂସ୍ଥାର ପୋଲିସ ଅଧିକାରୀମାନେ କେବେ ମଧ୍ୟ ସେ ଘଟଣାସ୍ଥଳକୁ ଆସିନାହାନ୍ତି କିମ୍ବା ସେମାନଙ୍କୁ ଗିରଫ କରୁନାହାନ୍ତି, ଯାହାଫଳରେ କି ଯେ ରାଜନେତାଙ୍କର ହାତ ବାଡ଼ିଛି ଯାଇ ଆଉ ପୋଲିସର ନିରବତାର ସୁଯୋଗ ନେଇ ଯେ ଆସାମୀମାନେ ଅତି ଉଶୃଙ୍ଖଳ ହୋଇ ପ୍ରତିଶୋଧ ପରାୟଣ ହୋଇ ସବୁବେଳେ ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କ ପ୍ରତି ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟକଳାପ ବା ଦୌରାତ୍ମ୍ୟ ମା କରି ଆସୁଛନ୍ତି, ତେଣୁ ଯେତେବେଳେ ସେମାନେ ପ୍ରଶାସନ ଦ୍ଵାରା ପୋଲିସ ପ୍ରଶାସନ ଦ୍ଵାରା ପୋଲିସ ପ୍ରଶାସନ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ତେଣୁ ସେମାନେ ଉତ୍ଫୁଲ୍ଲିତ ହୋଇ ପୋଲିସ ଆମ ପଛରେ ଅଛି, ରାଜନେତା ଆମ ପଛରେ ଅଛି ଏଇ ଆଶା ଭରସା ଏବଂ ସାହସ ପାଇ ସେମାନେ ଗତକାଲି ଏ ଯେ ପିନୁଙ୍କର ଗାଡ଼ିକି ଜାଣିକରି ଭାଙ୍ଗି ଦେଇଛନ୍ତି, ଯାହାଫଳରେ ତାଙ୍କର ସବୁ ତ କ୍ଷତି ଘଟାଇଛନ୍ତି। ତେଣୁ ବର୍ତ୍ତମାନ ଆମର ଯାହା ପରିସ୍ଥିତି ତମେ ଗୁହାରି କରିବ କାହାକୁ, ଯାହାକୁ ଗୁହାରି କରିବ ସିଏ ବର୍ତ୍ତମାନ ନୀରବ, ଏକ ରକମ ସେ କାଲ ପାଲଟି ଯାଇଛି, ସେ କୌଣସି କାର୍ଯ୍ୟାନୁଷ୍ଠାନ ନବନି। ତଥାପି ଆଇନର ବ୍ୟବସ୍ଥା ଭିତରେ ଯେତେବେଳେ କ୍ଷତି ହବ ଆମେ ତ ପୋଲିସ ଛଡ଼ା ଆଉ ଡାକ୍ତର କତିକି ଯିବାନି ଯେ କାର୍ଯ୍ୟାନୁଷ୍ଠାନ ପାଇଁ, ଆମେ ହିଁ ସେଇ ପୋଲିସ କତିକି ଯିବା ଯୋଉ ପୋଲିସ ନୀରବରେ ବା କୁମ୍ଭକର୍ଣ୍ଣ ନିର୍ଦ୍ଦୟରେ ଶୋଇଯାଇଛି। ଯେତେବେଳେ ଆଇନର ସହାୟତା ମଗାଯାଉଛି ସେତେବେଳେ ପୋଲିସ ଆଇନର ହାତ ବାନ୍ଧୁଛି ଏବଂ ଆଇନ ପାଖରେ ଯେତେବେଳେ ପ୍ରତିନିଧିଙ୍କ ନାଁରେ ଅଭିଯୋଗ ହଉଛି ସେତେବେଳେ କିନ୍ତୁ ଆଇନ ଆଗକୁ ଆସୁଛି। ତ ଯଦି ଆଇନ ଆଇନ ବାଟରେ ରହୁଛି ଏ ଆଇନକୁ ଯେତେବେଳେ ହାତକୁ ନେବାକୁ ବାଧ୍ୟ ହେବେ ପ୍ରତିନିଧିମାନେ ସେତେବେଳେ ଯୋଉ ଅଣାୟତ ପରିସ୍ଥିତି ସୃଷ୍ଟି ହବ ସେଥିପାଇଁ କିଏ ରହିବ ଦାୟୀ? ସେଥିପାଇଁ ସେତେବେଳେ ଜିଲ୍ଲା ପୋଲିସ ଆଉ ଜିଲ୍ଲା ପୋଲିସ ଅଧସ୍ତନ କର୍ମଚାରୀମାନେ ଯୋଉମାନଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅବହେଳାରୁ ଏଭଳି ଘଟଣା ମାନ ଘଟିଯାଉଛି ବା ଅଘଟଣ ଆଗାମୀ ଦିନରେ ଘଟିବ ସେଥିପାଇଁ ସେଇମାନେ ହିଁ ଦାୟୀ ରହିବେ। ଏଇଥିପାଇଁ ଆମେ ପ୍ରଶ୍ନ ରଖୁଛୁ ଯେ କି ଏମିତି କୌଣସି ଥାନା ବାକି ନାହିଁ, ପ୍ରତ୍ୟେକ ଅଞ୍ଚଳରେ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କୁ ହେଉଛି ଆକ୍ରମଣ, ଜିଲ୍ଲା ଟାଉନ ଥାନା ପୋଲିସ, ସଦର ଥାନା ପୋଲିସ, ଡେରାବିଶ ପୋଲିସ, ଯାହାକି ପାଟକୁରା ଥାନା ଆହୁରି ଚର୍ଚ୍ଚିତ କାହାଣୀ
ଯାଇକି ପାଟକୁରା ଥାନା ପୋଲିସ ଏବେ ବି ଏକ ମୋବାଇଲକୁ ନିଜ କବ୍ଜାରେ ରଖିଛି ପାଟକୁରା ପ୍ରତିନିଧିଙ୍କର, ଯେ କାହାର ଆସୁଛି କଲ, କିଏ କେଉଁଠିକି କରୁଛି କଲ, କିଏ କିଭଳି କଥା ହେଉଛି, ପୁରା ଗଣମାଧ୍ୟମର ତଥ୍ୟ ନେବାକୁ ସେ ଦୀର୍ଘ ଦିନ ଧରି ମୋବାଇଲକୁ ପାଖରେ ରଖିଛନ୍ତି, ମୋବାଇଲକୁ ସିଜର ଲିଷ୍ଟ କରିଛନ୍ତି ବୋଲି ପ୍ରତିକ୍ରିୟା ରଖୁଛନ୍ତି। ଏବଂ ମୋବାଇଲର କଣ ରହିଥିଲା ସେଠି ଭୂମିକା, କାହିଁକି 2 ମାସ ହବ ପାଟକୁରା ଥାନା ଅଧିକାରୀ ମୋବାଇଲକୁ ନିଜ ଅକ୍ତିଆରରେ ରଖିଛନ୍ତି? ମୋବାଇଲ ହୁଏତ ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗର ପ୍ରମାଣ ଥିବ, କିମ୍ବା ସେ ଯୋଉ ଅସାମାଜିକ ବ୍ୟକ୍ତିମାନେ ଯୋଉ ସବୁ କାରନାମା କରିଛନ୍ତି ବା ଯୋଉ କାଣ୍ଡ ସବୁ ଘଟେଇଛନ୍ତି ତାର ପ୍ରମାଣ କଏଦ ହେଇକି ଥିବ, ତେଣୁ ସେଇଟା ଦେଲେ ସେଟା ସର୍ବସାଧାରଣରେ ସର୍ବଜନୀନ ହେଇଯାଇପାରିବ। ତେଣୁ ପୋଲିସ ନିଜକୁ ବଞ୍ଚାଇବା ପାଇଁ ଆଇନ ଆଖିରୁ ବା ସର୍ବସାଧାରଣଙ୍କ ପାଖରେ ଯେତେବେଳେ ଉତ୍ତରଦାୟୀ ହେଇଯିବ ସେଇ ଜାଗାରୁ ନିଜକୁ ବଞ୍ଚାଇବା ପାଇଁ ତାକୁ ଯେ ତଦନ୍ତ ଆଳରେ ଜବତ କରିଛି ବୋଲି କହି ନିଜ ଅକ୍ତିଆରେ ବା ନିଜ ହେପାଜତରେ ରଖିନେଇଛି। ତ ପୋଲିସର ସେତିକି କ୍ଷମତା ଅଛି କି ଯଦିଓ କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଙ୍କର ମୋବାଇଲ ରହିଛି, ସେ ମୋବାଇଲର କୌଣସି ତଥ୍ୟ ଭିତ୍ତିକ କୌଣସି ଅପରାଧିକ କୌଣସି ଅଭିଯୋଗ ନାହିଁ, ତ ପୋଲିସ କାହିଁକି ସେ ମୋବାଇଲ କି ଜବତ କରୁଛି? ପୋଲିସ ସେ ମୋବାଇଲ କୁ ନିଜ ପାଖରେ ରଖିବାର ଉଦ୍ଦେଶ୍ୟ କଣ ହେଇପାରେ? ହୁଏତ ପୋଲିସ ବି ଅପରାଧ ଘଟାଇ ପାରେ ସେ ମୋବାଇଲରେ, ଯୋଉ ମୋବାଇଲର ଅପରାଧିକ ଦର୍ଶାଇ ପାରେ ସେ ମୋବାଇଲ ବ୍ୟକ୍ତିଙ୍କୁ। ନାଇଁ, ଯଦି ସଙ୍ଗୀନ ଅଭିଯୋଗ କିଛି ଅଛି କିମ୍ବା ତା ଯଦି କଏଦ ହେଇଛି, ଯଦି ସେ କୌଣସି ମକଦ୍ଦମାର ସମ୍ପୃକ୍ତ ଅଛି ତାହେଲେ ତାକୁ ଜବତ କଲା ପରେ ତୁରନ୍ତ ତାର ମାଲିକକୁ ଦେଇଦେବା କଥା, ନତୁବା ଯଦି ତାକୁ ଜବତ କଲେ ତାହେଲେ ଆମର SDGM କେନ୍ଦ୍ରାପଡ଼ାଙ୍କ ମାଲଖାନାକୁ ତାକୁ ପଠାଇଦେବା କଥା। ପୋଲିସ ତା ନିଜ ହେପାଜତରେ ରଖିବା କଥା ନୁହଁ, ରଖିଲେ ପୋଲିସ ସନ୍ଦେହଘରରେ ପଡିବ, ଯେହେତୁ ପୋଲିସ ନିଜେ ସବୁବେଳେ ସନ୍ଦେହରେ ଅଛି, ତେଣୁ ସିଏ ବା ଆଉ କଣ ସନ୍ଦେହଘରରେ ପଡିବ, ତେଣୁ ସେ ତାକୁ ନିଜ ହେପାଜତରେ ରଖି। ଶେଷ ପ୍ରଶ୍ନ ଖଡୁଆ, ତ ଆପଣଙ୍କର ପରାମର୍ଶଦାତା ହିସାବରେ, ତ ଏ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ବାରମ୍ବାର ହେଉଛି ଅଭିଯୋଗ ପୋଲିସ ରଖୁନି, କେଉଁଠାରେ ପୋଲିସ ରଖି ହାତ ବାନ୍ଧି ବସୁଛି, ପ୍ରଥମେ ଗଣମାଧ୍ୟମ ପ୍ରତିନିଧିଙ୍କୁ ହେଲା ହତ୍ୟାର ଆକ୍ରମଣ ବା ହତ୍ୟା ପାଇଁ ଷଡ଼ଯନ୍ତ୍ର, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ, ମିଛ ମାମଲା ଟାଉନ ଥାନାରେ ହେଲା ଅଭିଯୋଗ, ଏମିତି କୌଣସି ଥାନା ବାକି ନାହିଁ ଯେଉଁଠିକି ପ୍ରତିଜ୍ଞା ଟିଭିର ଅଭିଯୋଗ ପହଞ୍ଚି ନାହିଁ, ହେଲେ ପୋଲିସ ସେଠି ଏକଚାଟିଆ ଶାସନ କରୁଛି ଏବଂ ପ୍ରତିଜ୍ଞା ଟିଭିର ଅଭିଯୋଗକୁ କାହିଁକି ରଖୁନାହିଁ? ଏ ଘଟଣା ଯଦିଓ ଏବେ ଆହୁରି ତୀବ୍ରତର ହେବାକୁ ଯାଉଛି, ହୁଏତ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ, ଆଇନ ଶୃଙ୍ଖଳା ପରିସ୍ଥିତି ବି ବିପର୍ଯ୍ୟସ୍ତ ହୋଇପଡେ, ତ ଏଥିପାଇଁ କାହାକୁ ଦାୟୀ କରିବା ଏବଂ ଏ ଘଟଣାକୁ ନେଇ କାହା ପାଖରେ ଅଭିଯୋଗ କରିବାର ଆବଶ୍ୟକତା ରହିଛି? ଏଥିରେ ଜିଲ୍ଲା ପୋଲିସ ମୁଖିଆ ହିଁ ମୁଖ୍ୟତଃ ଦାୟୀ ରହିବେ, କାହିଁକିନା ସିଏ ମୁଖିଆ ଥାଇ ଯେମିତି ମୁଖିଆ ନିଜର ପରିବାରର ଭଲ ମନ୍ଦ ବୁଝେ, ପରିବାର କେମିତି ଶୃଙ୍ଖଳିତ ହୋଇ ଚଳିବ କଣ ହବ ସେ ବୁଝନ୍ତି, ତେଣୁ ଜିଲ୍ଲା ପୋଲିସ ବା ଆରକ୍ଷୀ ଅଧିକୃତ ନିଜେ ଏସବୁ ଜିନିଷ ବୁଝିବା ଦରକାର। ଯେତେବେଳେ ସେ ନୀରବ ରହିଛନ୍ତି ତେଣୁ ଅଧସ୍ତନ ପୋଲିସ କର୍ମଚାରୀ ମାନେ ଉଶୃଙ୍ଖଳ ଏଭଳି କାମ କରୁଛନ୍ତି, ଯଦି ଆରକ୍ଷୀ ଅଧିକୃତ ନ ବୁଝନ୍ତି ତାହେଲେ DG ପୋଲିସକୁ ଗୁହାରି କରିବେ, ନତୁବା ଆଇନ ନୀତି ଯଦି ଆଶ୍ରୟ ନେବେ ତାହେଲେ ମାନ୍ୟବର SDGMଙ୍କ ଠାରେ ନାଲଜ ଦରଖାସ୍ତ ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଯୋଗ ଖଟୁଆ, ଯାହାକି ଥିଲେ ଆଇନଦାତା, ଯାହାକି ପରାମର୍ଶଦାତା ଥିଲେ ପ୍ରତିକ୍ରିୟା ଟିଭିର, ବହୁତ ବହୁତ ଧନ୍ୟବାଦ ଯାହାକି ଏଭଳି ପ୍ରତିକ୍ରିୟା ରଖିଥିବାରୁ। ଖୁବ୍ ଶୀଘ୍ର ଆମେ ଚାହୁଁଛୁ ଏ ସମସ୍ୟାର ସମାଧାନ କରାଯାଉ, ନଚେତ ଆଗାମୀ ସମୟରେ ଖୁବ୍ ଶୀଘ୍ର ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି